ଚକାଚକ ଭଉଁରୀର ଖେଳ ଭିତରୁ ଅନୁଭବ କରିହେଉଛି ଶୈଶବର ଉତ୍ସାହ। ହାତକୁ ହାତରେ ଛନ୍ଦି ଏଭଳି ଖେଳରେ ନିମଗ୍ନ ପିଲାଙ୍କ ଭିତରେ ଅଛନ୍ତି ମାମା ଆଉ ତାର ସାନ ଭାଇ ହତ। ଚାଲିଛି ବିଭିନ୍ନ ପ୍ରକାର ଖେଳ, କେତେବେଳେ ଦୁଇ ଦୁଇ ଜଣ ଯୋଡ଼ି ହୋଇ ଖେଳୁଛନ୍ତି ତ ଆଉ କେତେବେଳେ ଏକାଠି ସମସ୍ତେ ମିଶି ଖେଳୁଛନ୍ତି। ସାଙ୍ଗସାଥୀମାନଙ୍କ ମେଳରେ ଏଭଳି ଖେଳିବାକୁ ମିଳିବ, କିଛି ମାସ ତଳେ ଆଶା ଛାଡ଼ି ଦେଇଥିଲେ ମାମା। ଖେଳିବାକୁ ଇଚ୍ଛା ହେଲେ ସାନ ଭାଇ ହତ ତାର କୁନି ସାନ ଭାଇକୁ ଜାବୁଡ଼ି ଜାକି ଧରୁଥିଲା। ଏମାନଙ୍କ ପାଇଁ ଶୈଶବ ଥିଲା ଚପଳାମୀ ବିହୀନ ନିଃସଙ୍ଗ ଜୀବନ। ଅବେଳରେ ମା ଚାଲିଯିବା ପରେ ବାଲି ଖେଳ ଛାଡ଼ି 10 ବର୍ଷର ମାମା ବୁଝୁଥିଲା ହାଣ୍ଡିଶାଳ। ଘର ଓଳା ବାସନ ମଜା ସାନ ଭାଇକୁ ଖୁଆଇଦେବା ଜଞ୍ଜାଳ ବୁଝୁ ବୁଝୁ ବାଟବଣା ହୋଇଗଲା ପିଲାଦିନ। ଆଉ ଡାକ୍ତର ହେବ ବୋଲି ଦେଖି ଆସିଥିବା ସ୍ୱପ୍ନ ଦିଗହରା ଲାଗୁଥିଲା। ଏହାକୁ ନେଇ ଅର୍ଗସରେ ଖବର ପ୍ରସାରଣ ହେବା ପରେ ସମାଜସେବୀ ଶାରଦା ପ୍ରସନ୍ନ ମହାନ୍ତି ମୁଣ୍ଡା ସାହିରେ ପହଞ୍ଚିଥିଲେ ଆଉ ପିଲାଙ୍କୁ ବଡ଼ ମଣିଷ କରିବେ ବୋଲି ପ୍ରତିଶ୍ରୁତି ଦେଇ କୋଳେଇ ନେଲେ। ସେଦିନଠାରୁ ମାମା ଓ ହତ ପାଇଁ କେବଳ ଠିକଣା ବଦଳିନି ବରଂ ନିକଟତର ହୋଇଛି ସେମାନେ ଦେଖୁଥିବା ସ୍ୱପ୍ନ। ଏଠି ମିଳିଛନ୍ତି ସାଙ୍ଗ, ଆହାର ଆଶ୍ରୟ ସାଙ୍ଗକୁ ପାଠ ପଢ଼ିବାର ସୁଯୋଗ, ଆସ୍ତେ ଆସ୍ତେ ନୂଆ ପରିବେଶକୁ ଆଦରି ଯାଇଛନ୍ତି ଦୁହେଁ। ଉଠୁଛୁ ଭୋରୁ, ତାର ଗାଧୋଉଛୁ, ତାପରେ ମ୍ୟାମ୍ ପୂଜା କରୁଛନ୍ତି, ତାପରେ ପୂଜା କରିସାରିକି ଆମେ ତାକୁ ମୁଣ୍ଡିଆ ମାରୁଛୁ, ତାପରେ ଆସିକି ପାଠ ପଢ଼ୁଛୁ। ମୁଁ ଶିଖିଲେ ବିସିଦି ଆଉ ଏକଦି ସେମାନେ ତମ ସହିତ ଖେଳୁଛନ୍ତି? ଆଜ୍ଞା। ପାଠ ପଢ଼ୁଛନ୍ତି? ଆଜ୍ଞା। କେମିତି ଲାଗୁଛନ୍ତି ସେମାନେ? ଭଲ ଲାଗୁଛନ୍ତି। ଭଲ ଲାଗୁଛନ୍ତି। ତମ କ'ଣ, ତମ ସାଙ୍ଗ? ଆଜ୍ଞା। କେବେ ମୁହଁରେ ମାସ୍କ ଓ ନୂଆ ପୋଷାକ ପିନ୍ଧି ଟିଭି ଆଗରେ ବସିଛି ମାମା, ନିକଟରେ ବସିଛି ହତ। ମାମାର ସବୁଠୁ ଭଲ ସାଙ୍ଗ କଇଁ, ସାବିତ୍ରୀ ଆଉ ହତର ସାଙ୍ଗ ଆକାଶ ଦେବାଶିଷ ସମସ୍ତେ ଏଠି ଅଛନ୍ତି। ପଢ଼ା ସମୟରେ ପଢ଼ା ଓ ଅଲଗା ସମୟରେ ଟିଭି ଦେଖିବାର ସୁଯୋଗ, ନିଜର ନିଆରା ଏକ ଘର ଭଳି ପିଲାମାନଙ୍କ ଶୃଙ୍ଖଳିତ ଚପଳାମୀ ଏଠାରେ ଦେଖିବାକୁ ମିଳୁଛି। ମାମା ଓ ହତଙ୍କ ଭଳି 30 ପିଲାଙ୍କୁ କୋଳେଇ ନେଇଛି ରସୁଲଗଡ଼ରେ ଥିବା ଏହି ରାମକୃଷ୍ଣ ଆଦର୍ଶ ବିଦ୍ୟାଳୟ। ମାମା ଓ ହତ ଏକ ବସ୍ତି ପରିବେଶରୁ ଏଠାକୁ ଆସିଛନ୍ତି। ଘରେ ବାପା ଓ ସାନ ଭାଇଙ୍କୁ ଛାଡ଼ି ଆସିଥିବାରୁ ସେମାନେ ଟିକେ ଦୁଃଖୀ ଅଛନ୍ତି ବୋଲି ଗୁରୁମା ଚନ୍ଦନା ସ୍ୱାଇଁ କୁହନ୍ତି। ମାମା ଡାକ୍ତର ହେବ ବୋଲି ସ୍ୱପ୍ନ ଦେଖୁଛି, ଏଠି ସେ ଯୁକ୍ତ 2 ଯାଏଁ ପଢ଼ିବ, ତା ପ୍ରତି ମୋର ସ୍ୱତନ୍ତ୍ର ନଜର ରହିଥିବା ଚନ୍ଦନା କହିଛନ୍ତି। ମାମା ABCD ସଂଖ୍ୟା ଓ ଅକ୍ଷର ଲେଖିବା ଜରିଆରେ ନିଜ ସ୍ୱପ୍ନ ପାଇଁ ଉଡ଼ାଣ ଆରମ୍ଭ କରିଛି। ହଁ, ଟିକେ ସେ ବେଶୀ ବାପାକୁ ଯେତେ ମନେ ପକାଉଛି, ତା ସାନ ଭାଇକି ବେଶୀ ମନେ ପକାଉଛି, କାନ୍ଦୁଛି ତା ପାଇଁ। ସେ କହୁଥିଲା ଡାକ୍ତର ହେବ ବୋଲି, ଆମେ ତ ଚେଷ୍ଟା କରୁଛୁ, ତେଣୁ ଭବିଷ୍ୟତରେ କ'ଣ ହେବ ଭଗବାନ ଜାଣନ୍ତି, ସିଏ ଜାଣିଛି। ଆମେ ଲାଗୁଛୁ ତା ପାଇଁ ସେ କେମିତି ଭଲ ପାଠ ପଢ଼ିବ, ମୁଁ ଲାଗୁଛି ତାକୁ +2 ଯାଙ୍କେ ପଢ଼େଇବି। ସଂସାର ଜଞ୍ଜାଳରେ ସେଦିନ ଘାଣ୍ଟି ହେଉଥିବା ମାମା ଓ ଆଜିର ମାମା, ଦିନଚର୍ଯ୍ୟା ଭିତରେ ଢେର ସାରା ପରିବର୍ତ୍ତନ। ସେ ଖେଳୁଥିବା ଚକାଚକ ଭଉଁରୀ ଖେଳ ଭଳି କାହା ଜୀବନରେ ଅନ୍ଧାର ଚିରସ୍ଥାୟୀ ନୁହେଁ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରମୋଦଙ୍କ ସହିତ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।